ସମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ପଙ୍କଜିନୀ ସ୍ୱାଗତ କରୁଛି ମୋ YouTube channel all in one creative ଭାଇବ୍ସକୁ। ଆଜି ଗୋଟେ ସୁନ୍ଦର ମଜାଦାର ରେସିପି, ଆଇସ୍କ୍ରିମ୍, ଯାହାକି ଆପଣମାନେ ଘରେ ଖୁବ୍ କମ୍ ସମୟରେ ବନାଇ ପାରିବେ। ଦେଖନ୍ତୁ, ଆବଶ୍ୟକ ସାମଗ୍ରୀ ଗୁଡ଼ିକ ମୁଁ କ'ଣ କ'ଣ ନେଇଛି। ଗୋଟେ କପ୍ କ୍ଷୀର ନେଇଛି, ଗୋଟେ ଛୋଟ ଅମୁଲ ପ୍ୟାକେଟ୍ ନେଇଛି, ଯାହାକି ଆପଣମାନେ ଘରୁ ବଜାରରୁ ଖୁବ୍ କମ୍ ସମୟରେ ପାଇପାରିବେ। ଆଉ ଆବଶ୍ୟକ ଚିନି ମୁଁ 4 ଚାମଚ ନେଇଛି। ଗୋଟେ ନଡ଼ିଆକୁ ଭଲ ଭାବରେ କରି ନେଇଛି। ଗୋଟେ ଆମ୍ବକୁ ଛୋଟ ଛୋଟ କରି ଏମିତି କାଟି ନେଇଛି। ଅମୁଲର ମିଠାଇ ମେଟ୍ ମୁଁ ୟୁଜ୍ କରୁଛି। ଆପଣମାନେ ବଜାରରୁ ସହଜରେ ପାଇଯାଇପାରିବେ, ନହେଲେ ଆପଣ ମିଲ୍କ ମେଡ଼୍ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ମୁଁ ଚିନିର ପରିମାଣ ଅଧିକ ନେଇଛି, କାହିଁକିନା ମୋର ଆମ୍ବରେ କିଛି ଖଟା ଅଂଶ ଥାଏ। ସେଥିପାଇଁ ମୁଁ ଚିନିର ପରିମାଣ ଅଧିକ ନେଇଛି। ଏବେ ମୁଁ ଆମ୍ବ ଏବଂ ନଡ଼ିଆ କୋରାକୁ ସୁନ୍ଦର ଭାବରେ ଗୋଟେ ପେଷ୍ଟରେ ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୋର ଆମ୍ବ ଏବଂ ନଡ଼ିଆ କୋରା ପେଷ୍ଟଟି ପ୍ରସ୍ତୁତ ହୋଇସାରିଛି। କିଛି ପାଣିକୁ ମୁଁ ଗୋଟିଏ ପାତ୍ରରେ ଗରମ କରି ନେଇଛି। ତାକୁ ଗୋଟିଏ ପାତ୍ରକୁ କାଢ଼ି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତା ଦ୍ୱାରା ଅମୁଲଟି ଆମର ଖଣ୍ଡ ଖଣ୍ଡ ହେବ ନାହିଁ। ସେଥିରେ ଏଡ଼୍ କରିବି ଅମୁଲ। ଅମୁଲଟିକୁ ଭଲ ଭାବରେ ଗୋଳେଇ ନେବି। ଏଥିରେ ମୁଁ କିଛି କ୍ଷୀରକୁ ଗରମ କରି ନେଇଛି। ସେଥିରେ ଏଡ଼୍ କରିବି ଅମୁଲର କ୍ଷୀର। ଅମୁଲର କ୍ଷୀରକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବି ଏବଂ କିଛି ସମୟ ଗରମ ହୋଇସାରିଲା ପରେ ମୁଁ ସେଥିରେ ଏଡ଼୍ କରୁଛି ଚିନି। ମୁଁ ଚିନିର ପରିମାଣ ଅଧିକା ନେଇଛି। ଏହି ଆଇସ୍କ୍ରିମ୍ ରେସିପି ବନାଇବା ପାଇଁ ବେଶୀ ସମୟ ଲାଗିନଥାଏ ଆଉ ବେଶୀ ସାମଗ୍ରୀ ମଧ୍ୟ ଆବଶ୍ୟକ ପଡ଼ିନଥାଏ। ଘରୋଇ ସାମଗ୍ରୀରେ ଆପଣମାନେ ଖୁବ୍ କମ୍ ସମୟରେ ବନାଇ ପାରିବେ। ଦେଖନ୍ତୁ, କ୍ଷୀରଟି ମୋର ସମ୍ପୂର୍ଣ୍ଣ ରୂପରେ ଫୁଟି ସାରିଲାଣି ଆଉ କଲର୍ ମଧ୍ୟ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ସେଥିରେ ଏଡ଼୍ କଲି ମୁଁ ଆମର ମିଠାଇ ମେଟ୍। ଆପଣମାନେ ମିଲ୍କ ମେଡ଼୍ ୟୁଜ୍ କରିପାରିବେ। ମୁଁ 4 ଚାମଚ ମିଠାଇ ମେଟ୍ ୟୁଜ୍ କରୁଛି। ଆପଣମାନେ ଆପଣଙ୍କର ମେଜରମେଣ୍ଟ ଅନୁସାରେ ୟୁଜ୍ କରିବେ। କ୍ଷୀରଟି ମଝିରେ ମଝିରେ ଏମିତି ଗଳେଇ ଦେବି, ଯାହାଦ୍ୱାରା କ୍ଷୀରରେ ସର ଅଂଶ ଆସିନଥାଏ। ଦେଖନ୍ତୁ, କ୍ଷୀରର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। କ୍ଷୀରଟି ସମ୍ପୂର୍ଣ୍ଣ ରୂପେ ଫୁଟି ସାରିଲାଣି। ସେଥିରେ ଏଡ଼୍ କଲି କିଛି ଗୁଜୁରାତିର ଗୁଣ୍ଡ। ଗୁଜୁରାତି ଦେବା ଦ୍ୱାରା ଆମର ଭଲ ବାସ୍ନାଟି ଆସିଥାଏ। ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବଂ କିଛି ସମୟ ଗୋଳେଇ ସାରିଲା ପରେ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଫୁଟି ସାରିଲା ପରେ ଦେଖନ୍ତୁ, କ୍ଷୀରର କଲର୍ଟି ପୁରା ଚେଞ୍ଜ ହେଇସାରିଲାଣି। ସେଥିରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଫ୍ୟାନ୍ ତଳେ ଅଧଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଇଛି, ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ମୋର କ୍ଷୀରଟି ସମ୍ପୂର୍ଣ୍ଣ ରୂପରେ ଥଣ୍ଡା ହେଇସାରିଲାଣି। ବର୍ତ୍ତମାନ ଯିବି ନେକ୍ସଟ ପ୍ରୋସେସ୍। ଆମ୍ବ ଏବଂ ନଡ଼ିଆ କୋରାର ପେଷ୍ଟଟିକୁ କ୍ଷୀରରେ ଆଡ଼୍ କରିବି। ତାକୁ ସୁନ୍ଦର ଭାବରେ ଗୋଳେଇ ନେବି, ଯାହାଦ୍ୱାରା ଗୋଟିଏ ସୁନ୍ଦର କ୍ରିମ୍ରେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ସୁନ୍ଦର କ୍ରିମ୍ରେ ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, କ୍ରିମ୍ଟି ଆମର କେତେ ସୁନ୍ଦର ହେଇଛି। ଆପଣମାନେ ଏହାକୁ ଗରମ ଦିନରେ ବନେଇ ଖୁବ୍ ସହଜରେ ଖାଇପାରିବେ। ଆଇସ୍କ୍ରିମ୍ ଗରମ ଦିନରେ ଖାଇବା ପାଇଁ ବହୁତ ମଜା ଲାଗିଥାଏ। ମୁଁ ଏମିତି ଆଇସ୍କ୍ରିମ୍ ବନେଇବା ପାଇଁ ଛୋଟ ଛୋଟ ଗ୍ଲାସ୍ ୟୁଜ୍ କରୁଛି। ଆପଣମାନେ ବଜାରରୁ ଫ୍ରେମ୍ କିଣି ଆଇସ୍କ୍ରିମ୍ ବନେଇ ପାରିବେ। ସୁନ୍ଦର ଭାବରେ କ୍ରିମ୍ଟିକୁ ଗ୍ଲାସ୍ରେ ଦେଇ ସଜେଇ ଦେବି। ଦେଖନ୍ତୁ, ମୋର ସୁନ୍ଦର ଭାବରେ ଗ୍ଲାସ୍ରେ କ୍ରିମ୍ ଗୁଡ଼ିକ ଏଡ଼୍ କରିଦେଇଛି। ସେଥିରେ ଏଡ଼୍ କରୁଛି କିଛି ଫ୍ରୁଟ୍ସ ଗାର୍ନିସିଂ ପାଇଁ। ଆପଣମାନେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଏଡ଼୍ କରିପାରିବେ ଆପଣଙ୍କ ପସନ୍ଦର। ଦେଖନ୍ତୁ, ମୋର ଆମ୍ବ ଗୁଡ଼ିକ ଦେଇସାରିଲା ପରେ ଆମ୍ବ ଗୁଡ଼ିକ ଛୋଟ ଛୋଟ କରି ଏମିତି ମୁଁ ଗାର୍ନିସିଂ କରିଛି। ତା ଉପରେ ଦେଲି କିଛି ନଡ଼ିଆର କୁରା। ମୁଁ ଏଥିରେ ଏଡ଼୍ କରୁନାହିଁ ଡ୍ରାଏ ଫ୍ରୁଟ୍ସ। ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ଏଡ଼୍ କରିପାରିବେ। ସେଥିପାଇଁ ନେଇଛି ମୁଁ ଗୋଟିଏ ପେପର୍। ପେପର୍ଟିକୁ ଛୋଟ ଛୋଟ କରି ଆପଣମାନେ କାଟି ଦେଇପାରିବେ। ମୁଁ ପେପର୍ଟିକୁ ଛୋଟ ଛୋଟ କରି ଏମିତି କାଟି ନେଇଛି। ଆପଣମାନେ ଆପଣମାନଙ୍କର ପରିମାଣ ଅନୁସାରେ କାଟିପାରିବେ। ସାଧାରଣତଃ ଆଇସ୍କ୍ରିମ୍ ଖାଇବା ପାଇଁ ଛୋଟ ପିଲାମାନଙ୍କୁ ଏବଂ ଆମମାନଙ୍କୁ ବହୁତ ଭଲ ଲାଗିଥାଏ ଏବଂ ମଜା ଲାଗିଥାଏ ଗରମ ଦିନରେ ଖାଇବା ପାଇଁ। ଦେଖନ୍ତୁ, ମୁଁ ରବର ନେଇଛି। ରବରଟି ମୋର ଏଇ ପ୍ୟାକିଂରେ କାମ ଦେବ। ମୁଁ ଦେଖନ୍ତୁ, ମୁଁ ପେପରଟିକୁ ତା ଉପରେ ଦେଇ ରବରରେ ସୁନ୍ଦର ଭାବରେ ତାକୁ ଗୋଟିଏ ପ୍ୟାକିଂ କରିଦେବି, ଯାହାଦ୍ୱାରା ଆମର କ୍ରିମ୍ଟି ବାହାରକୁ ଆସିପାରିବ ନାହିଁ। ଏମିତି ଗୋଟି ଗୋଟି କରି ପ୍ୟାକିଂ କରିଦେବି। ଯେଉଁମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଶୀଘ୍ର ଶୀଘ୍ର ନୂତନ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ମୋର ପ୍ୟାକିଂ ପୁରା କମ୍ପ୍ଲିଟ୍। ମୁଁ ଏବେ ଡିପ୍ ଫ୍ରିଜ୍ରେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ରଖିଦେବି। ଆପଣମାନେ ଚାହିଁଲେ ଓଭରନାଇଟ୍ ପର୍ଯ୍ୟନ୍ତ ରଖିଦେଇପାରିବେ। ଦେଖନ୍ତୁ, ମୋର ଆଇସ୍କ୍ରିମ୍ ବନିକି ପୁରା ରେଡ଼ି। ମୁଁ ଏବେ ଆଇସ୍କ୍ରିମ୍କୁ ଖୋଲି ଦେଖିବି ମୋର ଆଇସ୍କ୍ରିମ୍ଟି କେମିତି ବନିଛି। ୱାଉ, ମୋର ଆଇସ୍କ୍ରିମ୍ ବନିକି ପୁରା ରେଡ଼ି। ଆଇସ୍କ୍ରିମ୍ ଯେ ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ସେତେ ଟେଷ୍ଟି ମଧ୍ୟ ହେଇଛି। ଆପଣମାନେ ଏମିତି ଘରେ ବନେଇ ଖାଇପାରିବେ। ଖୁବ୍ ସହଜରେ କମ୍ ସାମଗ୍ରୀରେ ବନେଇ ଖାଇପାରିବେ ଏବଂ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଧନ୍ୟବାଦ।